ହ୍ୟାଲୋ ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ହୋମ୍ ଟ୍ୟୁସନକୁ। ପିଲାମାନେ, ଆଜି ଆମେ ଜାଣିବା ଇଂରାଜୀରେ କିପରି ଆମ ମନର ବିଭିନ୍ନ ଭାବ ଯଥା ସୁଖ, ଦୁଃଖ, ରାଗ ଇତ୍ୟାଦିକୁ ପ୍ରକାଶ କରାଯାଇଥାଏ। ସୋ let's gate started. ବାহ ବାହ, ମାର୍ଭେଲସ୍, ସବାସ, ୱେଲ୍ ଡନ୍, ଅତି ସୁନ୍ଦର, ବ୍ୟୁଟିଫୁଲ୍, ବାହ, ୱାଓ, ହେ ଭଗବାନ, ଓ ମାଇ ଗଡ୍, ଆପଣ ଚମତ୍କାର କରିଦେଲେ, you did wonderful, ନିଶ୍ଚିତ ଭାବରେ, ଅବଶ୍ୟ, ଅଫକୋର୍ସ, ଈଶ୍ୱରଙ୍କୁ ଧନ୍ୟବାଦ, thank God, ଈଶ୍ୱରଙ୍କ କୃପାରୁ, ବାଇ ଗଡ୍ସ ଗ୍ରେସ୍, ଭଗବାନ ଆପଣଙ୍କ ମଙ୍ଗଳ କରନ୍ତୁ, ମେ ଗଡ୍ ବ୍ଲେସ୍ you, ଆପଣଙ୍କୁ ମଧ୍ୟ, ସେମ୍ ଟୁ you, ବହୁତ ବଢ଼ିଆ, ଏକ୍ସେଲେଣ୍ଟ, ଶୀଘ୍ର ଶୀଘ୍ର କରନ୍ତୁ, ହରି ଅପ୍ ପ୍ଲିଜ୍, କେଡ଼େ ଭୟଙ୍କର, ହାଉ ଟେରିବଲ୍, କେଡ଼େ ଅପମାନର କଥା, ହାଉ ଡିସଗ୍ରେସଫୁଲ୍, କେଡ଼େ ତୁଚ୍ଛ, ହାଉ ଆବସର୍ଡ, ତାର କେତେ ସାହସ, ହାଉ ଡେୟାର ହି, କେଡ଼େ ମଧୁର, ହାଉ ସୁଇଟ୍, କେଡ଼େ ସୁନ୍ଦର, ହାଉ ଲଭଲି, ଏହା କହିବାକୁ ଆପଣଙ୍କର ସାହସ କିପରି ହେଲା, how dare you say that, ଚଞ୍ଚଳ ଚାଲ, ହରି ଅପ୍, ଚୁପ୍ ରୁହନ୍ତୁ, କିପ୍ କ୍ୱାଇଟ୍, ପ୍ରକୃତ, ରିଏଲି, ଧନ୍ୟବାଦ, thanks, ଆପଣଙ୍କୁ ଧନ୍ୟବାଦ, thank you, ଭଗବାନଙ୍କୁ ଧନ୍ୟବାଦ, thank God, ବାରମ୍ବାର ଏପରି ଖୁସିର ଦିନ ଆସୁ, many many happy returns of the day, ଶୁଭେଚ୍ଛା, ଅଭିନନ୍ଦନ, କଂଗ୍ରାଚୁଲେସନ୍ସ, କି ଅସୁନ୍ଦର ସତେ, what nonsense, କେଡ଼େ ଲଜ୍ଜାର କଥା, what A same, କେଡ଼େ ଦୁଃଖର କଥା, ହାଉ ଟ୍ରାଜିକ୍, କେଡ଼େ ସୁଖଦ ଆଶ୍ଚର୍ଯ୍ୟ, what a pleasant surprise, ଛି ଛି, ହାଉ ଡିସଗାଷ୍ଟିଂ, କାହିଁ ନଜର ଲାଗିଯିବ ନାହିଁ ତ, ଟଚ୍ ଉଡ୍। ତ ପିଲାମାନେ, ଏହା ଥିଲା ଆମ ମନର ଭାବକୁ ଆମେ ଇଂରାଜୀରେ କିପରି ପ୍ରକାଶ କରିଥାଉ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ନିହାତି ଭାବରେ ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବ। ତ ଏଥିସହିତ ରହୁଛି, ନମସ୍କାର, ଧନ୍ୟବାଦ।